ହାଏ, ନମସ୍କାର। ଆମ ପାଖରେ ଆଜି ଗୋଟେ ଗଣିତ ଅଛି, OTET 2024 paper 1ର ଗୋଟେ ଗଣିତ। ସେ କହିଛି ଯେ ଦୁଇ ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଗୋଟିଏ କାମକୁ 5 ଦିନରେ କରନ୍ତି। ଜଣେ ପୁରୁଷ ଓ ଦୁଇ ଜଣ ସ୍ତ୍ରୀ ସେହି କାମକୁ 6 ଦିନରେ କରନ୍ତି। ଯଦି ଜଣେ ପୁରୁଷ ସପ୍ତାହକୁ 2800 ହିସାବରେ ମଜୁରୀ ପାଆନ୍ତି, ତେବେ ଜଣେ ସ୍ତ୍ରୀର ସପ୍ତାହକୁ ମଜୁରୀ କେତେ ହେବ? ଆସନ୍ତୁ ଦେଖିବା। ଆମେ ଲେଖିବା ଏମିତି, ପୁରୁଷ ଆଉ ସ୍ତ୍ରୀ। ସେ କ'ଣ କହିଛି ନା, ପ୍ରଥମେ ଦୁଇ ଜଣ ପୁରୁଷ ଆଉ କ'ଣ କରୁଥିଲେ, ଜଣେ ସ୍ତ୍ରୀ। ସେ କେତେ ଦିନରେ କରୁଥିଲେ ନା, 5 ଦିନରେ କାମଟିକୁ କରୁଥିଲେ। ଦୁଇ ଜଣ ପୁରୁଷ, ଜଣେ ସ୍ତ୍ରୀ, ସେ ଗୋଟିଏ କାମକୁ କେତେ ଦିନରେ କରୁଥିଲେ? 5 ଦିନରେ କରୁଥିଲେ। ତାପରେ କ'ଣ ହେଲା ନା, ଜଣେ ପୁରୁଷ ଓ ଦୁଇ ଜଣ ସ୍ତ୍ରୀ। ଯଦି ଜଣେ ପୁରୁଷ କରେ ଆଉ ଦୁଇ ଜଣ ସ୍ତ୍ରୀ କରନ୍ତି, ତେବେ କ'ଣ ହେବ? ସେ କାମଟିକୁ 6 ଦିନରେ କରିବେ। ଅର୍ଥ ଗୋଟେ ପୁରୁଷ କମିଗଲେ ଆଉ ଗୋଟେ ସ୍ତ୍ରୀ ବଢ଼ିଗଲେ କ'ଣ ହୁଏ ନା, ଗୋଟେ ଦିନ କାର୍ଯ୍ୟଟା ସମାନ, କିନ୍ତୁ ଗୋଟେ ଦିନ ବଢ଼ିଯାଏ। ସେଇ ହିସାବରେ ମୁଁ ଯଦି ଆଉ ଗୋଟେ ପୁରୁଷ କମେଇଦେବି, ମୁଁ ଏଠୁ ଆଉ ଗୋଟେ ପୁରୁଷ କମେଇଦେବି, ଏଠୁ ପୁରୁଷ କମେଇଦେବି, ଏଠି ଗୋଟେ ସ୍ତ୍ରୀ ବଢ଼େଇଦେବି, ମାନେ 3 ଜଣ ସ୍ତ୍ରୀ ଲୋକ, ସେ କାମଟିକୁ କେତେ ଦିନ କରିବେ? 7 ଦିନରେ କରିବେ। କେବଳ 3 ଜଣ ସ୍ତ୍ରୀ ଲୋକ କାମଟିକୁ 7 ଦିନରେ କରିବେ। କାହିଁକି ନା, ମୁଁ ଯେହେତୁ ଗୋଟେ ପୁରୁଷ ବଢ଼େଇକି ଗୋଟେ ସ୍ତ୍ରୀ ବଢ଼େଇ ଦେଲେ ମୋର ଗୋଟେ ଦିନ କାମଟା ବଢ଼ିଯାଉଛି। ତେଣୁ ମୁଁ ଏଠି ଟୋଟାଲ ପୁରୁଷ କମେଇ ଦେଇକି କେବଳ ସ୍ତ୍ରୀଟାକୁ ଧରିଲି। 3 ଜଣ ସ୍ତ୍ରୀ 7 ଦିନରେ କାର୍ଯ୍ୟଟିକୁ କରିବେ। ତେଣୁ ସେ କାର୍ଯ୍ୟଟିକୁ କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ କେତେ ଦିନ ନେବ? 21 ଦିନ। 7 ତିରି 21। ତାହେଲେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ସେ କ'ଣ କରିବ ନା, କାର୍ଯ୍ୟଟିକୁ 21 ଦିନରେ କରିବ, 21 ଦିନରେ କରିବ। ଠିକ୍ ଏଠି ଦେଖନ୍ତୁ, ଆମର ଗୋଟେ ପୁରୁଷ ବଢ଼ିଗଲେ ଗୋଟେ ସ୍ତ୍ରୀ କମିଗଲେ କ'ଣ ହେବ ନା, ଗୋଟେ ଦିନ କମିଯିବ। ତେଣୁ ମୁଁ ଯଦି ଏଠି ଏଇ ଉପରେ ଯଦି କ'ଣ କରିବି ନା, ଆମର ଦୁଇ ଜଣ ପୁରୁଷ ଗୋଟେ ସ୍ତ୍ରୀ ଅଛନ୍ତି, 5 ଦିନ କରୁଛନ୍ତି। ମୁଁ ଏଠି କରିଦେବି 3 ଜଣ ପୁରୁଷ ଆଉ ସ୍ତ୍ରୀ ନାହାନ୍ତି, ସ୍ତ୍ରୀ ଗୋଟେ ହଟେଇ ଦେବି। 3 ଜଣ ପୁରୁଷ କାମଟାକୁ କେତେ ଦିନ କରିବେ ନା, 4 ଦିନରେ। ଉପର ଆଡ଼ୁ ଦେଖିଲେ 3 ଜଣ ପୁରୁଷ କେବଳ ତାକୁ 4 ଦିନରେ କରିବେ, ଗୋଟେ ଦିନ କମିଯିବ। ତେଣୁ ଜଣେ ପୁରୁଷ କେତେ କରିବ ନା, 4 3 12 ଦିନରେ କରିବ। ସେ କାମଟିକୁ କେବଳ ଯଦି ପୁରୁଷ କରେ, କେବଳ ଯଦି ପୁରୁଷ କରେ, ସେ କେତେ ଦିନ କରିବ ନା, 12 ଦିନରେ କରିବ। ଯଦି ଜଣେ ସ୍ତ୍ରୀ କରେ, ସେ କାମଟିକୁ 21 ଦିନରେ କରିବ। ଜଣେ ପୁରୁଷ କଲେ କେବଳ 12 ଦିନରେ ସେ କରିବ। ତେଣୁ ଆମକୁ କ'ଣ କହିଛି ନା, ପୁରୁଷ ସପ୍ତାହକୁ ମଜୁରୀ ପାଉଛି କେତେ? 2800 ଟଙ୍କା ମଜୁରୀ ପାଉଛି। ତେଣୁ ଗୋଟେ ପୁରୁଷ ଗୋଟେ ଦିନର ମଜୁରୀ କେତେ ନା, ପୁରୁଷର ଗୋଟେ ଦିନର ମଜୁରୀ ହେଲା 400 ଟଙ୍କା। ପୁରୁଷର ଗୋଟେ ଦିନର ମଜୁରୀ କେତେ ନା, 400 ଟଙ୍କା। ଯେହେତୁ ସପ୍ତାହକୁ 2800 ପାଉଛି, ତେଣୁ ଗୋଟେ ଦିନ ହେବ 2800 ହରଣ 7 ଇଜିକୁଲ ଟୁ 400 ଟଙ୍କା। ତେଣୁ ସେଇ ଗୋଟେ କାମକୁ ସେ କେତେ ଦିନରେ କରୁଛି? 12 ଦିନରେ। ତାହେଲେ ସେଇ କାମଟାକୁ କରିବା ପାଇଁ କେତେ ଟଙ୍କା ସିଏ ନେବ ନା, 12 ଇଣ୍ଟୁ 400। ଗୋଟେ ପୁରୁଷ ସେ କାମଟାକୁ କରିବା ପାଇଁ କେତେ ଟଙ୍କା ନେବ ନା, 12 ଇଣ୍ଟୁ 400 ଟଙ୍କା ନେବ। ତେଣୁ ସେ କାମଟାର ମୂଲ୍ୟ ହେଲା 12 ଇଣ୍ଟୁ 400 ବା 4800। ଆଚ୍ଛା, ଆମ କ'ଣ କହୁଛି, ଯଦି ସେଇ କାମଟାକୁ ସ୍ତ୍ରୀ ଲୋକ କରେ, ତେଣୁ 21 ଦିନରେ କରିବ। ତାହେଲେ ତାର ଗୋଟେ ଦିନର ମଜୁରୀ କେତେ ହେବ ନା, ସେଇ କାମଟା ଟୋଟାଲ କାମଟାର ଦାମ କେତେ ନା, ଏତିକି। ସ୍ତ୍ରୀ ଲୋକଟା ଯେହେତୁ କରିବ 21 ଦିନରେ ତାର, ତେଣୁ ସିଏ ଗୋଟେ ଦିନରେ ସେ କେତେ ନେବ ନା, 12 ଇଣ୍ଟୁ 400 ବାଇ 21। ସେଇ କାମ ପାଇଁ ଗୋଟେ ସ୍ତ୍ରୀ ଲୋକ ଗୋଟେ ଦିନର ମଜୁରୀ କେତେ ନା, ଏତିକି, 12 ଇଣ୍ଟୁ 400 ବାଇ 21। ଆପଣ ହରଣ କରିଦେବେ, କଲେ ଯେତିକି ପଡ଼ିବ ସେତିକି। ତେଣୁ ଗୋଟେ ଦିନରେ ଯଦି ତାର ଗୋଟେ ସ୍ତ୍ରୀର ଏତିକି ମଜୁରୀ ହେଉଛି, ତେଣୁ 7 ଦିନର ମଜୁରୀ କେତେ ହେବ? 7 ଦିନର ମଜୁରୀ ବା ସପ୍ତାହର ମଜୁରୀ ଆମକୁ କାଟିଦେବା, 3, ଆକୁ କାଟିଲେ 4, 4 ବୋଲେ 1600 ଟଙ୍କା। ତେଣୁ ଏ 1600 ଟଙ୍କା ଗୋଟେ ସ୍ତ୍ରୀ ଲୋକ ସପ୍ତାହରେ ମଜୁରୀ ନେବ। ଆମେ ଏଠି କ'ଣ କମ୍ପେୟାର କଲେ ନା, ଗୋଟେ କାମର ମୂଲ୍ୟଟାକୁ ବାହାର କଲେ, ଗୋଟେ କାମର ମୂଲ୍ୟ ହେଲା କେତେ? 4800 ଟଙ୍କା। ସେଇ 4800 ଟଙ୍କାକୁ ଆପଣ 21ରେ ହରିବେ, ଯେଉଁ ଯେତିକି ପଇସା ବା ଟଙ୍କା ବାହାରିବ, ସେଇଟା ହେଲା ଗୋଟେ ସ୍ତ୍ରୀର ଗୋଟେ ଦିନର ମଜୁରୀ। ତେଣୁ 7 ଦିନର ମଜୁରୀ କେତେ? 7 ଗୁଣିବା, ତାକୁ ସଲ୍ଭ କଲେ ହେବ ଆମର 1600 ଟଙ୍କା। ଗୋଟେ ସ୍ତ୍ରୀ ଲୋକ ତାର ସପ୍ତାହକୁ ମଜୁରୀ କେତେ ହେବ? 1600 ଟଙ୍କା। ଆଶା କରେ ଗଣିତଟି ଆପଣ ବୁଝିପାରିଥିବେ। ଧନ୍ୟବାଦ।